दासକୁ କାହିଁକି ସ୍ମରଣ କର ମା? ଜଗତର ଠାକୁରାଣୀ ହୋଇ ମଧ୍ୟ ଆଜି ମୋ ଦିନହୀନ ଦରିଦ୍ର ମଥା ଗୁଞ୍ଜିବା ପାଇଁ ମୋ ପାଇଁ ଟିକିଏ ସ୍ଥାନ ନାହିଁ। ତୁମେ ମୋ ପାଇଁ ଛୋଟ କୁଡ଼ିଆ ଖଣ୍ଡିଏ ତୋଳାଇ ଦେଇପାରିବ ଦେବଶିଳ୍ପୀ? ଏଇ କଥା କହୁଛନ୍ତି ମା। ଯେଉଁ ମାତାଙ୍କର ସାମାନ୍ୟ କଟାକ୍ଷରେ ବିଦ୍ୟୁତ ପାଇଁ ରାଜସିଂହାସନ ତାଙ୍କ ପାଇଁ ଛୁଟି ଆଜି ମଥା ଗୁଞ୍ଜକୁ ସ୍ଥାନ ନାହିଁ। ଆପଣଙ୍କ କଥାର ମର୍ମ କିଛି ବୁଝିପାରିଲେ ନାହିଁ ମା? ଶୁଣ ଦେବଶିଳ୍ପୀ, धन्य तुम्हें देवशेखी, धन्य तुम्हारा शिल्पकलार नौपुण्य। मु तुमर गीत यह मोर परम सौभाग्य ना। आ विलम्ब कहीं एथर दुष्ट मन नवनिर्मित प्रासाद पदार्पण करूँ। आसतु माँ आसतु।